ସମ୍ବଲପୁର ଜିଲ୍ଲା ଜୁଝୁମୁରା ବ୍ଲକ ଗଡ଼ ଲୋଇସିଂ ପଞ୍ଚାୟତର ବଡ଼ପାଳ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ବାଣ୍ଡି ଝରଣ ଗ୍ରାମକୁ ସ୍ଥାନାନ୍ତର କରାଯାଉ, ଯାହାକୁ ଗ୍ରାମବାସୀ ବିରୋଧ କରିବା ସହ ସ୍ଥାନାନ୍ତର ନ କରିବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମରେ ଥିବା ସ୍କୁଲରେ 30 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ମାତ୍ର ଏହି ସ୍କୁଲକୁ 2 ରୁ 3 କିଲୋମିଟର ଦୂର ବାଣ୍ଡି ଝରଣକୁ କରାଯାଉଛି। ଏହାଦ୍ୱାରା ଛୋଟ ଛୋଟ ପିଲାଙ୍କ ଯାତାୟାତରେ ଅନେକ ସମସ୍ୟା ହେବା ସହ ପିଲାମାନଙ୍କ ପାଠପଢ଼ାରେ ବାଧାପ୍ରାପ୍ତ ହେବ। ଏହି ସମସ୍ୟାର ସମାଧାନ କରା ନଗଲେ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବେ ବୋଲି ଗ୍ରାମବାସୀ କଡ଼ା ଚେତାବନୀ ଦେଇଛନ୍ତି। ଆମେ ଆସିଥିଲୁ ଆମର ଗଣ୍ଡସିଂ ପଞ୍ଚାୟତର ବଡ଼ପାଲ ଗୋଟେ ଗାଁ ଅଛି 1 ନମ୍ବର ୱା ଏମାନଙ୍କ ଗାଁକେ ରାସ୍ତା ନାଇଁନ ଆଉ ବୁଥ୍ ସେଣ୍ଟର ନିକେ ହାରାହାରି 3 କିଲୋମିଟର ରାସ୍ତା ଯେନ୍ଟାକି ପୁରା ଡାଇରେକ୍ଟ ରାସ୍ତା ନାଇଁନ ଆର୍ ସେମାନେ ଯଦି ସେ ବୁଥ୍କେ ଯିବେ ବୋଲେ ଏମାନଙ୍କୁ 5 କିଲୋମିଟର ବୁଲ୍ବାର୍କେ ପଡ଼ୁଛେ। 5 କିଲୋମିଟରରୁ 2 କିଲୋମିଟର ପିଚୁ ହେଇଛେ, ବାକି ରାସ୍ତା ଏକଦମ କଦର୍ଯ୍ୟ ହେଇଛେ, ଯେନ୍ଟାକି ସେ ଟ୍ରାକ୍ଟର ବି ଯିବା ସମ୍ଭବ ନୁହେଁ, ତ ମଣିଷ କେନ ଯାଇପାରିବେ ସେମାନେ। ତ ସେଥିଲାଗି ଏମାନଙ୍କ ଡିମାଣ୍ଡ ଅଛି ରାସ୍ତାଟା ମୁଖ୍ୟ, ରାସ୍ତାଟା ପିଚୁ ହଉ ଆଉ ଆମର ବୁଥ୍ ସେଣ୍ଟରଟା ଯେନ୍ ଏମାନଙ୍କୁ ଯେନ୍ 3 କିଲୋମିଟର ଯିବାର୍କେ ପଡ଼ୁଛେ, ନିଜର ଗାଁରେ ହେଲେ ଏମାନେ ସୁରୁଖୁରୁରେ ସବୁ ଲୋକ ଭୋଟ ଦେଇପାରିବେ। ସରକାର ଯୋଜନା ହିସାବରେ ଯେନ୍ ଗାଁର ଲୋକ ସେହି ବୁଥ୍ରେ ଦେବାର କଥା, ଏଇଟା ଯେହେତୁ ଆମର ପଞ୍ଚାୟତ ଇଲେକ୍ସନ୍, ଏମାନଙ୍କୁ ବହୁତ ଦୂର ଯିବାର୍କେ ପଡ଼ୁଛେ। ସେଥିଲାଗି ଏମାନେ ସରକାରଙ୍କ ଦାବି କରିଛନ୍ତି ଯେ ଆମର ବୁଥ୍ଟା ଆମର ଗାଁରେ କରାଯାଉ, ନାଇଁ ହେଲେ ଭୋଟ ବର୍ଜନ କରାଯିବା। ଛୁଆମାନେ ବି ପଢ଼ି ଯାଉଛନ୍, ମାନେ 40ଟା ଛୁଆ ଯାଉଛନ୍। ଆମର ବଡ଼ପାଲ ସ୍କୁଲଟା ବାଣିଜ୍ୟ ଅଛେ, ଯେନ୍ଟାକି 3 କିଲୋମିଟର, ସେ ଛୁଆମାନଙ୍କୁ ଯିବାର୍ ଲାଗି ଅସମ୍ଭବ, ବଡ଼ମାନଙ୍କୁ ବି ଯିବାର୍ ଲାଗି ଅସମ୍ଭବ, ରାସ୍ତା ନାହିଁ ଯେହେତୁ। ସେଥିଲାଗି ବୋଲିକରି ଯଦି ନାଇଁ କରିବେ ଭୋଟ ବର୍ଜନ ନିଶ୍ଚିତ ଭାବେ କରିବେ ଏଇ ଗାଁ ବାଲେ। ସେହିପରି ବଡ଼ପାଳ ଗ୍ରାମର ପଞ୍ଚାୟତ ନିର୍ବାଚନ ବୁଥ୍ ଏବଂ PWD ରାସ୍ତାକୁ ବଡ଼ପାଳ ଗ୍ରାମକୁ ପିଚୁ ରାସ୍ତା କରିବା ପାଇଁ ମଧ୍ୟ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, CFI ସମାଚାର।